ସାଇରାମ। ସେଦିନ ହଠାତ୍ ଗର୍ଜି ଉଠିଲେ ଲକ୍ଷ୍ମଣ। ଯେତେବେଳେ ବନବାସରେ ଥାନ୍ତି ସ୍ୱାଭାବିକ ଭାବେ ବଡ଼ ଭାଇଙ୍କୁ ସମ୍ମାନ କରନ୍ତି, ପୂଜା କରନ୍ତି, କିନ୍ତୁ କହିବା ଆରମ୍ଭ କଲେ, ତୁମ ପତ୍ନୀ ହରଣ ହେଲା, ତା ପାଇଁ ମୁଁ ଅଯଥା ତୁମ ସହିତ ଏ ଜଙ୍ଗଲରେ ଏହି ନଗ୍ନ ପାଦରେ ବୁଲୁଛି। ଯେଉଁଠି ସେ ଠିଆ ହେଇଥିଲେ ଚୁପକିନା ପ୍ରଭୁ ରାମଚନ୍ଦ୍ର ତାଙ୍କ ହାତଟିକୁ ନେଇ ବହୁ ଦୂରକୁ ଚାଲିଗଲେ। କିଛି ବାଟ ଗଲା ପରେ ଲକ୍ଷ୍ମଣ ପୁନର୍ବାର ପ୍ରଭୁ ରାମଙ୍କ ପାଦ ତଳେ ପଡ଼ି କହୁଛନ୍ତି, କିଛି ସମୟ ତଳେ ଆପଣଙ୍କୁ କ'ଣ ସବୁ କହିଗଲି। ରାମଚନ୍ଦ୍ର ମୁରିକି ହସୁଛନ୍ତି ଏବଂ କହୁଛନ୍ତି, ନା ଲକ୍ଷ୍ମଣ, ତୋର ଦୋଷ ନୁହଁ। ଯେଉଁ ଗଛ ମୂଳେ ଆମେ ଦୁହେଁ ଠିଆ ହେଇଥିଲେ ସେ ଜାଗାଟି ଶୂର୍ପଣଖାର ଜାଗା। ସମସ୍ତ ମନ୍ଦ ଚିନ୍ତା, ସମସ୍ତ ଅନିଷ୍ଟକାରୀ ଚିନ୍ତା ଶୂର୍ପଣଖା ସେଇଠି କରେ। ତେଣୁ ସେ ଗଛ ତଳକୁ ଯେତେବେଳେ ଆମେ ଦୁହେଁ ଗଲେ ତୁ ପ୍ରଭାବିତ ହେଇଗଲୁ। ଲକ୍ଷ୍ମଣ ଝଟକିନା ପଚାରୁଛନ୍ତି, ଆପଣ କାହିଁ ପ୍ରଭାବିତ ହେଲେନି? ତେଣୁ ଭଗବାନ ବାବା ବି କହନ୍ତି, ଟେଲ୍ ମି ଆବାଉଟ୍ ୟୁର ଫ୍ରେଣ୍ଡ, ଆଇ ୱିଲ୍ ଟେଲ୍ ହ୍ୱାଟ୍ ୟୁ ଆର୍। ତୁମ ସାଙ୍ଗ ବିଷୟରେ ମୋତେ କହ, ମୁଁ ତୁମକୁ କହିବି ତୁମେ କେମିତି କିଆଟିଏ। ଯିଏ ଶକ୍ତିର ଆଧାର, ତାଙ୍କୁ ମନ୍ଦ ସ୍ଥାନ ହଉ ଉତ୍ତମ ସ୍ଥାନ ହଉ ପ୍ରଭାବିତ କରିପାରେନି, କିନ୍ତୁ ଆମ ସମସ୍ତଙ୍କୁ ପ୍ରଭାବିତ କରିଦିଏ। କାହା ସାଙ୍ଗରେ ବସୁଛନ୍ତି, କାହା ସାଙ୍ଗରେ କଥା ହେଉଛନ୍ତି, କାହା ସହିତ ରହୁଛନ୍ତି, ସଠିକ୍ ନିର୍ଣ୍ଣୟ ନିଅନ୍ତୁ। କାରଣ ଜୀବନ ତ ଆପଣଙ୍କୁ କଟେଇବାକୁ ପଡ଼ିବ ନା। ଆପଣଙ୍କ ପାଇଁ ଆଉ କିଏ ବଞ୍ଚିବେ ନାହିଁ, କି ଆପଣ ଆଉ କାହା ପାଇଁ ବଞ୍ଚିପାରିବେ ନାହିଁ। ଏ ଆପଣଙ୍କ ଇଚ୍ଛା ଦ୍ୱାରା ସଂଗଠିତ ହୁଏନି। ତେଣୁ ସ୍ଥାନ ପ୍ରଭାବିତ କରେ। ତେଣୁ ଯେଉଁଠି ସକାରାତ୍ମକ ଆଭା ବିଚ୍ଛୁରିତ ହେଉଥିବ, ସେହି ସ୍ଥାନ ମଣିଷକୁ ଉଜ୍ଜୀବିତ କରି